ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସ୍ନାନ କରିବା ପୂର୍ବରୁ କିଛି ଜାଣିବା କଥା। ନମ୍ବର 1, ଦେହରେ ଅଳ୍ପ ବେସନରେ ଏକ ଚିମୁଟା ହଳଦୀ ଗୁଣ୍ଡ ମିଶାଇ ଧୀରେ ଧୀରେ ମାଲିସ କରନ୍ତୁ। ତାପରେ ଗାଧୋଇଲେ ଦେହ ହିତକର ହେବ। ନମ୍ବର 2, ଯଦି ଆପଣ ଚର୍ମ ଶୁଖିଲା ଥାଏ ତେବେ ସ୍ନାନ କରିବା ପୂର୍ବରୁ ନଡ଼ିଆ ତେଲ ଓ ପାଣି ମିଶାଇ ମାଲିସ କରନ୍ତୁ। ତାପରେ ସ୍ନାନ କଲେ ଉତ୍ତମ। ନମ୍ବର 3, ଗାଧୋଇବା ବେଳେ ଅଧ ବାଲ୍ଟି ପାଣିରେ ଏକ ଫାଳ କାଗଜି ଲେମ୍ବୁ ଚିପୁଡ଼ି ଦେବେ। ଏମିତି କଲେ ଦେହରେ ଝାଳ ଗନ୍ଧ ଆଦୌ ରହିବ ନାହିଁ। ନମ୍ବର 4, ଶୀତଦିନେ ସୋରିଷ ତେଲ ଓ ଖରାଦିନେ ନଡ଼ିଆ ତେଲ ମାଲିସ କରି ଗାଧୋଇଲେ ଦେହ ଚିକ୍କଣ ରହିବ, ଦେହ ଜମା ଫାଟିବ ନାହିଁ। ନମ୍ବର 5, ଗୁଣ୍ଡ କ୍ଷୀର, ଗୁଣ୍ଡ ହଳଦୀ, ବେସନ ଆଦି ମିଶାଇ ସାବୁନ ପରି ଦେହରେ ଲଗାଇବେ। ଶୁଖିଗଲେ ସ୍ନାନ କଲେ ଦେହ ପକ୍ଷେ ହିତକର। ନମ୍ବର 6, ଅଳ୍ପ ଉଷୁମ ପାଣିରେ ଏକ ଚାମଚ ହଳଦୀ ଗୁଣ୍ଡ ପକାଇ ଗାଧାନ୍ତୁ। ଆପଣଙ୍କ ଲୋମ ମୂଳ ପରିଷ୍କାର ହୋଇଯିବ। ନମ୍ବର 7, ଆପଣ ହଳଦୀ ଓ ଲିମ୍ବ ପତ୍ରକୁ ବାଟି ଦେହରେ ଲଗାଇ କିଛି ସମୟ ରଖିଦିଅନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ଭଲ ଭାବେ ଗାଧାନ୍ତୁ। ଦେଖିବେ ଆପଣଙ୍କ ଦେହ ଜମା କୁଣ୍ଡେଇ ହେବ ନାହିଁ। ନମ୍ବର 8, ଅଳ୍ପ କର୍ପୂର, ଅଳ୍ପ ଗୁଣ୍ଡ ହଳଦୀ, କିଛି ଟୋପା ସୋରିଷ ତେଲ, କିଛି ବେସନ ଆଦି ମିଶାଇ ପାଣିରେ ଗୋଳାଇ ମଲମ ପରି ପ୍ରସ୍ତୁତ କରନ୍ତୁ। ଉକ୍ତ ମିଶ୍ରଣକୁ ଦେହରେ ଲଗାଇ ଗାଧୋଇଲେ ଚର୍ମ ସତେଜ ରହିବ ଓ ଆପଣଙ୍କ ରଙ୍ଗ ଉଜ୍ଜଳ ହେବ। ନମ୍ବର 9, ଏକ ଚାମଚ ଲହୁଣୀ ଏକ ଚାମଚ ପାଣି ମିଶାଇ ଫେଣ୍ଟନ୍ତୁ। ଏଥର ଦେହରେ ମାଲିସ କରନ୍ତୁ। ତାପରେ ସ୍ନାନ କଲେ ଆପଣଙ୍କୁ ଆରାମ ଲାଗିବ। ନମ୍ବର 10, ସ୍ନାନ କରିସାରିବା ପରେ ନାଭିରେ ଉଷୁମ ଖାଣ୍ଟି ଘିଅ ଲଗାଇଲେ ଆପଣଙ୍କ ସୁନ୍ଦର ଓଠ ଗୋଲାପୀ ହେବ। ନମ୍ବର 11, କଦାପି ଖାଇସାରି ସ୍ନାନ କରିବେ ନାହିଁ, କାରଣ ଏହା ଦେହ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇ ଦେବେ। Thank you friend, love you.